ଆଜି ଆମେ ବର୍ଗ ନିର୍ଣ୍ଣୟ କରିବାର ସହଜ ଉପାୟ ଗୁଡିକୁ ଜାଣିବା। ପ୍ରଥମେ ଆମେ 20 ର ବର୍ଗ କାଢିବା, ଯୋଉଟା କି 0 ଯଦି ଏକକ ଘରେ ଥାଏ ତାହେଲେ କିପରି ବର୍ଗ କାଢାଯାଏ ତାହା ଆମେ ଜାଣିବା। ତ ଦେଖିବା କଣ କରିବା। ତ 0 କୁ ଏଠି ଦେଖ ଗୋଟେ 0 ଅଛି, ଡାହାଣ ପଟରେ ଯେତେଟା 0 ଥିବ ସେଇ ଜିନିଷଟାକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା, ତାପରେ କୋଉ ଅଲଗା ଯଦି ଅଙ୍କ ଆସିଥିବ ତାହାକୁ ଆମେ ଲକ୍ଷ୍ୟ କରିବା। ତ ଏଠି ଗୋଟେ 0 ଅଛି, ତ ସ୍କ୍ୱାର ରେ କଣ ହବ, ଦିଟା 0 ବସିଯିବ। ତାପରେ ଏଠି 2 ର ସ୍କ୍ୱାର କେତେ ଆସିବ, 4। ଏଇଭଳିଆ ଆମେ କରିପାରିବା। ଯଦି ଅଛି 300 ର ସ୍କ୍ୱାର, ତାହେଲେ ଯେହେତୁ ଡାହାଣ ପଟରେ ଦୁଇଟି 0 ଅଛି ତ ଏଠି ଲେଖିବ 4 ଟା 0, ଦେନ୍ ତାପରେ 3 ର ସ୍କ୍ୱାର କେତେ ହବ, 9। ଏଇଭଳିଆ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ସେଇଭଳିଆ ଏଠି ଯଦି 30 ର ସ୍କ୍ୱାର କାଢିବା କଣ ହବ, 900। 40 ର ସ୍କ୍ୱାର କେତେ ହବ, 1600। ତାପରେ ଏବେ ଦେଖିବା ଯେ 5 ଯଦି ଏକ ଘରେ ଥାଏ ତାହେଲେ ତାର ବର୍ଗକୁ ଆମେ କିପରି ସହଜ ଉପାୟରେ ନିର୍ଣ୍ଣୟ କରିପାରିବା। ପ୍ରଥମେ ଏଇ ଯୋଉ 5 ର ବର୍ଗଟାକୁ ଆମେ ଲେଖିଦେବା କେତେ, 25। ତାପରେ 5 କୁ ଛାଡି ଅନ୍ୟ ଯେଉଁ ସଂଖ୍ୟା ରହିଛି 2 ଅଛି, 2 ର ପରବର୍ତ୍ତୀ ସଂଖ୍ୟା କିଏ, 3। 2 3 6, ତାର ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ଗୁଣିକି ଲେଖିଦେଲେ 625। ତମେ ଯଦି 25 ର ବର୍ଗକୁ ନିର୍ଣ୍ଣୟ କରିବ ତମକୁ ଉତ୍ତର ଆସିବ 625। ସେଇପରି ଭାବରେ ଆମେ ଯଦି 35 ର ବର୍ଗ କରିବା ତାହେଲେ ପ୍ରଥମେ ଲେଖିଦବା 25, ପୁଣି 3 ର ପରବର୍ତ୍ତୀ ସଂଖ୍ୟା କିଏ, 4। 3 4 12, ତ 1225। এইଭଳି ଭାବରେ ଆମେ କରିପାରିବା। ଅଲଗା ବି କରିପାରିବା। ଯଦି 45 ର ସ୍କ୍ୱାର କାଢିବା, 5 5 25, 4 ର ପରବର୍ତ୍ତୀ ସଂଖ୍ୟା କିଏ, 5। ତ 4 କୁ 5 ସହିତ ଗୁଣି ଦେବା, 4 5 20, 2025। ବୁଝି ହେଲା କି ନାହିଁ। ତାପରେ ଯଦି ଏବେ କାଢିବା ସବୁଠାରୁ ଇମ୍ପୋର୍ଟାଣ୍ଟ 43 ର ସ୍କ୍ୱାର, ତ ଏଠି କଣ ହେଇଛି ନା 0 ଅଛି ନା 5 ଅଛି, ଏଠି ଟିକେ ମନ ଦେବାର ଅଛି। ପ୍ରଥମେ ଆମେ କଣ କରିବା, ଏ ଯୋଉ 3 ଅଛି ନା, ଏଠି ଦିଟା ଅଙ୍କ ଅଛି 3 ଆଉ 4, ତ ଏଇ ଯୋଉ 3 ର ଅଛି ତାର ବର୍ଗକୁ ଲେଖିବା, 3 3 9। ତାପରେ 3 କୁ ଏଇ ଯୋଉ 4 ଅଛି ତା ସହିତ ଗୁଣି ଦେବା, 3 4 12, 12 କୁ ପୁଣି 2 ସହିତ ଗୁଣିବା, 12 2 24, 24 ରୁ 4 ହାତରେ ରଖିଲା 2, ପୁଣି 4 4 16, ଏଇ 4 ର ବର୍ଗ କାଢିବା, 4 4 16, 16 2 କେତେ, 18, 1849। ଯଦି ଆମେ 43 ର ବର୍ଗ କାଢିବା ଆମକୁ ଉତ୍ତର ଆସିବ କେତେ, ନା 1849। ସେଇପରି ଭାବରେ ଆମେ ଯଦି 97 ର ବର୍ଗ କାଢିବା ତାହେଲେ ପ୍ରଥମେ 7 ର ବର୍ଗ କାଢିବା, 7 7 49, 49 9 ହାତରେ ରଖିଲା 4, ତାପରେ 7 9 63, 63 ଦୁନେ କେତେ ହେଇଯିବ, ନା 126 ହେଇଯିବ। 126 କୁ 4 ସହିତ ଯୋଗ କଲେ କେତେ ହବ, 130, 0 ହାତରେ ରଖିଲା କେତେ, 13। ତାପରେ 9 ର ବର୍ଗ କାଢିବା, 9 9 81, 81 କୁ 13 ସହିତ ଯୋଗ କରିବା, 81 3 84, 84 10 94। ତାହେଲେ 97 ର ସ୍କ୍ୱାର ଆମକୁ କେତେ ଆସିବ, 9409। ତ ସେଇଭଳି ଭାବରେ ଆମେ ଆଉ ଗୋଟେ ଚାଲ କରିବା ଭଲସେ ଟିକେ ଜାଣିବା ପାଇଁ। ଆମେ ଯଦି କରିବା 87, 87 ର ସ୍କ୍ୱାର କାଢିବା, ତ ପ୍ରଥମେ 7 ର ବର୍ଗ କରିବା, 7 7 49 ରୁ 9 ହାତରେ ରଖିଲା 4, ପୁଣି 7 କୁ 8 ସହିତ ଗୁଣିବା, 7 7 56, 56 କୁ ଯଦି ପୁଣି 2 ସହିତ ଗୁଣିଦେବା ତାହେଲେ ଆମକୁ ଉତ୍ତର ଆସିବ 112। 112 କୁ 4 ସହିତ ଯୋଗ କଲେ କେତେ ଆସିବ, ନା 116, 6 ହାତରେ ରଖିଲା 11। ଏବେ 8 ର ସ୍କ୍ୱାର କେତେ, 8 8 64, 64 କୁ 11 ସହିତ ଯୋଗ କଲେ କେତେ ଆସିବ, ନା 75, 7569। ତେଣୁ ଆଉ ଟିକେ ଆମେ ସହଜ ଉପାୟ, ମାନେ ଟିକେ ଛୋଟ ନମ୍ବର ନେଇକି ଆମେ ଗୋଟେ ଦେଖିବା। ଯଦି ଆମେ ନଉଛେ ମନେକର 36 ର ସ୍କ୍ୱାର କାଢିବା, ତ ପ୍ରଥମେ 6 ର ସ୍କ୍ୱାର କାଢିବା, 6 6 36, 6 ହାତରେ ରଖିଲା 3, ପୁଣି 6 କୁ 3 ସହିତ ଗୁଣିବା, 70, 18, 18 କୁ 2 ସହିତ ଗୁଣିବା, 18 2 36, 36 3 କେତେ ହବ, 39, 39 ରୁ 9 ହାତରେ ରଖିଲା 3, ପୁଣି ଏଇ ଯୋଉ 3 ର ବର୍ଗ କାଢିବା, 3 3 9, 9 3 କେତେ ହବ, 12। ତେଣୁ ଉତ୍ତର କେତେ ଆସିବ, 1296। ତ ଆଶା କରେ ତମମାନେ ସମସ୍ତେ ବୁଝିପାରିଥିବ। ଯାହା ବି ଯଦି କିଛି ଡାଉଟ୍ ଥାଏ ତାହେଲେ ତମେ ଯଦି ୟୁଟ୍ୟୁବରେ ଦେଖୁଥିବ ତାହେଲେ କମେଣ୍ଟ କରି, ନହେଲେ ଯଦି ଆମ ଆପ୍ଲିକେସନରେ ଦେଖୁଥିବ ତାହେଲେ ନିଶ୍ଚିତ ରୂପେ ଆମକୁ କଣ୍ଟାକ୍ଟ ଆସରେ କଣ୍ଟାକ୍ଟ କରିପାରିବ। ମୁଁ ତମକୁ ନିହାତି ରୂପେ ବୁଝେଇଦେବି। ଧନ୍ୟବାଦ।